ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେହେତୁ ମୁଁ ମୋ ଶାଶୁ ଘରେ ଅଛି, ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ଚାଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରିଲା ଭିତରେ ସ୍ୱାମୀ ଏଠି ବାହାରୁ ଜଳଖିଆ ନେଇ ଆସିଲେ, ତାଙ୍କ ପାଇଁ ଦହିବରା ଆଳୁଦମ ଆଉ ମୋ ପାଇଁ ଇଡଲି ତରକାରୀ। ଖାଇସାରିଲା ପରେ ଆମେ ଡିସାଇଡ଼୍ କଲୁ କି ଟିକେ ମନ୍ଦିର ବୁଲିବା ପାଇଁ ଯିବା। ତ ବୋଉ, ମୁଁ, ସ୍ୱାମୀ ତିନି ଜଣ ଯାକ ମିଶି ବାହାରି ଗଲୁ ବୁଲିବା ପାଇଁ। ପ୍ରଥମେ ଯାଇ ପହଞ୍ଚିଥିଲୁ ଆମେ ମା ତାରିଣୀ ମନ୍ଦିରରେ। ମାଆଙ୍କୁ ଦର୍ଶନ କଲା ପରେ ମନକୁ ବହୁତ ହି ଶାନ୍ତି ଲାଗିଲା। ଫେରିଲା ବେଳେ ବାଟରେ ଟିକେ ଆଇସ୍କ୍ରିମ୍ ଖାଇଲୁ। ହେଲେ ମୋ ଶାଶୁ ଟୋଟାଲି ମନା କରୁଥିଲେ ଖାଇବେନି। ମୁଁ ତାଙ୍କୁ ଜବରଦସ୍ତି ଖାଇବାକୁ ଦେବାରୁ ଟିକେ ଖାଇକି ମୋତେ ଦେଇଦେଲେ କି ତୁ ଖା ବୋଲି। ହେଲେ ମୋ ସ୍ୱାମୀ ଏଇଠି ମୋତେ ଚିଡ଼ଉଛନ୍ତି କି ତୁ ବୋଉର ଆଉ ତୋର ଦୁଇଟାକ ଆଇସ୍କ୍ରିମ୍ ଖାଇଲୁ ଆଉ ମୋର କାହିଁ ବାକି ରହିଲା, ମୋର ବି ଖାଇଦେ। ଫେରିଲା ବେଳେ ଆମେ ଟିକେ ପରମହଂସ ମନ୍ଦିର ବୁଲିବାକୁ ଗଲୁ। ସେଇଠି ବୁଲାବୁଲି ସାରି ମୋ ଶାଶୁଙ୍କର ମୋର ଟିକେ ଫଟୋ ଭିଡ଼ିଓ ସୁଟ୍ କଲୁ। ବହୁତ ଦିନ ପରେ ମନ୍ଦିର ବୁଲାବୁଲି କରି ମନକୁ ବହୁତ ହି ଶାନ୍ତି ଲାଗିଲା। ଫେରିଲା ବେଳେ ଆମ ଘରକୁ ଟିକେ ପଳେଇଥିଲୁ ମୋ ମାଆକୁ ଦେଖା କରିବା ପାଇଁ। ଆଉ ଏଇଠି ଦେଖୁନାହାନ୍ତି, ଦି ସମୁଦୁଣୀଙ୍କର କେମିତି ହସ ଚାଲିଛି। ଫେରିଲା ବେଳେ ମଧ୍ୟ ବାଟରୁ ଟିକେ ଭେଜ୍ ବିରିୟାନୀ ନେଇ ଆସିଲୁ, ତାକୁ ଆମେ ଲଞ୍ଚ ଖାଇଦେଲୁ। ଖାଇସାରିଲା ପରେ ଆମ ଗାଁରେ ଆଜି ଥିଲା ସରସ୍ୱତୀ ଭସାଣି। ତ ଆମେ ସବୁ ଯା ମାନେ ମିଶି ଯାଇକି ଟିକେ ମାଆଙ୍କୁ ବନ୍ଦାପନ୍ଦା କରିଦେଲୁ। ତାପରେ ଚାଲୁ ଛାତ ଉପରକୁ ସମସ୍ତଙ୍କ ଡ୍ୟାନ୍ସ ଦେଖିବା ପାଇଁ। ତ ଆଜିର ଭିଡ଼ିଓରେ ଆମ ଗାଁ ଭସାଣି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ବେଶୀ ମାତ୍ରାରେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ରହିଲି, ବାଏ।